गंजाम धराकोट रे निर्वाचन परवर्ती हिंसा कांग्रेस कर्मी को पिटी पिटी हत्या होइतिबा अभिजोग। बरगढ़ थाना सुंजीपल्ली गांव रे हत्याकांड होइछे। मृतक मिटू विश्वई घटनास्थल रे धराकोट एवं बरगढ़ पुलिस से पहुंची तनाघन आरंभ करिछे। अधिक आलोचना पाई फोन लाइन आम प्रतिनिधि पीतांबर नाहक सहित जोड़ी होती। पीतांबर, पूरा घटना कौन रही, कहीं हत्या करागला? ନିହାତି ବିଶେଷ କରିକି ଗୋଟେ ନିର୍ବାଚନୀ ପରବର୍ତ୍ତୀ ହିଂସା ବୋଲି କୁହାଯାଇପାରେ, କାହିଁକିନା ଯେହେତୁ ସେଟା ଆସିକା ନିର୍ବାଚନ ମଣ୍ଡଳୀ ଯାଉଛି ଏବଂ ଧରାକୋଟ ବ୍ଲକର ଯେଉଁଭଳି ଭାବରେ ସୁନ୍ଦିପଲ୍ଲୀ ଗାଁ ରହିଛି ସେଠାରେ ଜଣେ କଂଗ୍ରେସ କର୍ମୀଙ୍କୁ ପିଟି ପିଟି ହତ୍ୟା କରାଯାଇଛି ଏବଂ ତାଙ୍କର ଶରୀରରେ ସେଟା ବିଭିନ୍ନ ମଧ୍ୟ ଚିହ୍ନ ଦେଖିବାକୁ ମଧ୍ୟ ମିଳୁଛି। ପୁରା ମୁଣ୍ଡ କଥା କହିବା, ଗୋଡ଼ କଥା କହିବା, ସେଠି ମଧ୍ୟ ମାରଣାସ୍ତ୍ରରେ ମଧ୍ୟ ଆକ୍ରମଣ କରାଯାଇଛି ଏବଂ ତାଙ୍କୁ ମେଡିକାଲ ଅଣାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିବା ପରେ ପରେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଗାଁର ରାସ୍ତା ପାଖରେ ମୃତଦେହକୁ ରଖିଛନ୍ତି ଏବଂ କୁହାଯାଉଛି ଯେ ସନ୍ଦେହ କରାଯାଉଛି ଏ ଗୋଟେ ରାଜନୈତିକ ହତ୍ୟା ହୋଇଥାଇପାରେ, କାହିଁକି ନା ଏଥିପାଇଁ ସେ ଯେତେବେଳେ ନିର୍ବାଚନ ଯେହେତୁ ସରିଛି ସେ ଜଣେ କଂଗ୍ରେସ କର୍ମୀ ରହିଥିଲେ ଏବଂ ସେ ଏଇ ନିର୍ବାଚନରେ ମଧ୍ୟ ସେ ସକ୍ରିୟ ରହିଥିଲେ, ତ ୟାକୁ ଦୃଷ୍ଟିରେ ରଖିକି ନିର୍ବାଚନୀ ପରବର୍ତ୍ତୀ ହିଂସା ବୋଲି ମଧ୍ୟ ଗୋଟେ ସନ୍ଦେହ କରାଯାଉଛି ଏବଂ ତାଙ୍କର ଆଖପାଖ ଲୋକମାନେ ମଧ୍ୟ କହୁଛନ୍ତି। ତ ବର୍ତ୍ତମାନ ଯଦିଓ ସ୍ପଷ୍ଟ ହୋଇନାହିଁ ଏବଂ ଅନ୍ୟପଟେ ବଡ଼ଗଡ଼ ଏବଂ ଧରାକୁଟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପହଞ୍ଚିକି ଘଟଣାର ତଦନ୍ତ କରୁଛନ୍ତି। ନିର୍ବାଚନୀ ହିଂସା ନା କ'ଣ କାରଣ ହୋଇଥାଇପାରେ ତାକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି ଏବଂ ମୃତଦେହକୁ ମଧ୍ୟ ରାସ୍ତା ଉପରେ ରଖାଯାଇଛି। ଆଉ କିଛି ସମୟ ପରେ ପ୍ରତିକ୍ରିୟା ଆସିଲେ ଜଣାପଡ଼ିବ। ନିହାତି ଭାବରେ ପ୍ରତିକ୍ରିୟା ଆସିଲେ ପୁରା ଘଟଣା କ'ଣ ରହିଥିଲା ଜଣାପଡ଼ିବ, କାହିଁକି ହତ୍ୟା ହୋଇଛି, ନିର୍ବାଚନ ହିଂସା ନା ଆଉ କିଛି କାରଣ ରହିଛି ଜଣାପଡ଼ିବ। ଖବର ଉପରେ ନଜର ରଖିଥାନ୍ତୁ ପିତାମ୍ବର, ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।